ପଛରେ କଳା ମେଘର ବାଦଲ ପରି ପାହାଡ଼, ଆଗରେ କେନ୍ଦୁଝର ସହର। ସେଇଠି ଆକାଶକୁ ଚାହିଁ ଠିଆ ହୋଇଛି ଧଳା ରଙ୍ଗର ମନ୍ଦିରଟିଏ, ଶ୍ରୀ ବଳଦେବଜୀଉ ମନ୍ଦିର। ଯେଉଁ ମନ୍ଦିର ଭିତରେ କାହିଁ କେଉଁ କାଳରୁ ସିଂହାସନ ଆରୋହଣ କରିଛନ୍ତି ଏଇ ମାଟିର ଆରାଧ୍ୟ ଆମ ଚତୁର୍ଦ୍ଧା ମୂର୍ତ୍ତି। ଜନଶ୍ରୁତି କହେ, ପୁଣ୍ୟତୟା ବୈତରଣୀର ମଧ୍ୟସ୍ଥଳରେ ଏକ ଟାପୁ, ଟାପୁର ନାଁ ବଞ୍ଚୁଆ ଦଣ୍ଡପାଟ। ସେଇଠି ଥାଆନ୍ତି ଶ୍ରୀ ବଳଦେବ ଗୋସାଇଁ। ସେ ସମୟରେ କେନ୍ଦୁଝରର ରାଜା ଥାଆନ୍ତି ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଭଞ୍ଜଦେଓ। ରାଜା ଥିଲେ ଅତ୍ୟନ୍ତ ପ୍ରଜାବତ୍ସଳ ଓ ଈଶ୍ୱର ବିଶ୍ୱାସୀ। ରାଜାଙ୍କୁ ସ୍ୱପ୍ନାଦେଶ ହୁଏ, ହେ ରାଜନ୍, ମୁଁ ଏ ଟାପୁ ଭିତରେ ଅଛି, ମୋତେ ନେଇ ସ୍ଥାପନା କର। ପରଦିନ ତାହା ହିଁ ହୁଏ। ରାଜା ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଭଞ୍ଜଦେଓ ବୈତରଣୀ ପାରି ହୋଇ ଟାପୁରୁ ବଳଦେବ ଠାକୁରଙ୍କୁ ଆଣି ଏହି ସ୍ଥାନରେ ସ୍ଥାପନା କରନ୍ତି ଏବଂ ଆରାଧ୍ୟ ଦେବ ରୂପେ ପୂଜା କରନ୍ତି। ପରେ ପରେ 1671 ମସିହାରେ ତିଆରି ହୁଏ ଏହି ଭବ୍ୟ ମନ୍ଦିର, କେନ୍ଦୁଝର ଗଡ଼ର ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର। ମନ୍ଦିର ସିନା ବଡ଼ଭାଇଙ୍କ ନାଁରେ, ହେଲେ ଏଠି ହଟ ଲଗାଇବା ବାଲା ଆମ କଳା ଦିଅ କାଳିଆ ଠାକୁର। ଭାଇ ଭଉଣୀ ସହିତ ନୀରବରେ ବସିଛନ୍ତି ସତ, ହେଲେ ଲୀଳା ତାଙ୍କର ଅମାପ। ଏଠି ପ୍ରତିଟି କାନ୍ଥରେ ପ୍ରତିଟି ଦିଗରେ ପାର୍ଶ୍ୱ ଦେବାଦେବୀ, ବଟ ଗଣେଶଙ୍କ ଠାରୁ ଆରମ୍ଭ କରି ବଟ ନୃସିଂହ, ବିମଳା ସରସ୍ୱତୀଙ୍କ ଠାରୁ ଆରମ୍ଭ କରି ମା ମହାଲକ୍ଷ୍ମୀ ସମସ୍ତେ ଏଠାରେ ପୂଜା ପାଉଛନ୍ତି। ଆହୁରି ମଧ୍ୟ ଦେବସ୍ନାନ ମଣ୍ଡପ, ଚାହାଣୀ ମଣ୍ଡପ, ଏମିତି କେତେ ମଣ୍ଡପ। ମନ୍ଦିର କାନ୍ଥରେ ପୁଟୁକି ନାନୀ ମଧ୍ୟ ସ୍ଥାପିତ ହୋଇଛନ୍ତି। ଏ ସେହି ପୁଟୁକି ନାନୀ ଯିଏ ଦିନେ ଏହି ମନ୍ଦିର ତିଆରିରେ ଏକ ବିଶେଷ ଭୂମିକା ନିଭାଇଥିଲେ। ସ୍ଥାନୀୟ ଲୋକେ କୁହନ୍ତି ଏହା ରାଜାଙ୍କର ମହନୀୟତା, କିନ୍ତୁ ଜଗତ ଜାଣିଛି ରାଜା କେବଳ ମାଧ୍ୟମ। ମନ୍ଦିରକୁ ସ୍ୱୟଂ ମହାପ୍ରଭୁ ନିଜ ଇଚ୍ଛାରେ ତିଆରି କରିଛନ୍ତି, ଆଉ ନିଜ ଇଚ୍ଛାରେ ପୁଟୁକି ନାନୀକୁ ଏହି ମନ୍ଦିର ବେଢ଼ାରେ ସ୍ଥାନିତ କରାଇଛନ୍ତି। ଏଠି ପୂଜକ ବି ମୁଣ୍ଡିଆ ପାଏ, ଏଠି ସେବକ ବି ମୁଣ୍ଡିଆ ପାଏ। ଇଏ ତ ଆମ ସଂସ୍କୃତି, ଇଏ ଆମ ରୀତିନୀତି। ଏଠି ମା ସୁଭଦ୍ରା କୁଙ୍କୁମ ବର୍ଣ୍ଣ, ଏଠି ପ୍ରଭୁଙ୍କ ପାଖରେ ଭଜା ଖେଚୁଡ଼ି ଭୋଗ ଲାଗି ହୁଏ। ଏଠି ତିନି ଠାକୁର ନନ୍ଦିଘୋଷ ରଥରେ ଚଢ଼ି ପତିତ ପାବନ ଯାତ୍ରା କରନ୍ତି। ବ୍ୟୁରୋ ରିପୋର୍ଟ, ଅର୍କସ୍ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।